ସୋନାଲି ପଣ୍ଡା ପଡ଼ିଛନ୍ତି ନାଣ୍ଡୁ ବାବୁଙ୍କ ପ୍ରେମରେ। ଆସିଲା ସାଂଘାତିକ ତଥ୍ୟ। ରାତିରେ ଯାତ୍ରା ସରିଲେ ଦିନରେ ସୋନାଲି ହୁଅନ୍ତି ନାଣ୍ଡୁଙ୍କ ସହ ଡରେନାରେ। ଏମିତି ସୁଖ ଦିଅନ୍ତି ନାଣ୍ଡୁ ବାବୁ, ହିରୋଇନ୍ ସୋନାଲି ଛି କରନ୍ତି ନିଜ ପୁଅ ଆଉ ସ୍ୱାମୀଙ୍କୁ। ଟଙ୍କା ଆଉ ମାଲିକ ପ୍ରେମରେ ପଡ଼ି ଯାତ୍ରାରେ ରହିଲେ, ଏବେ ପୁଅ ଯାଇ ଥାନାରେ ବସିଲେ। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ କେତେ ଟଙ୍କା ରଖିଛନ୍ତି, କେତେ ଯାତ୍ରା ପାର୍ଟି ତିଆରି କରୁଛନ୍ତି, ହେଲେ ସୋନାଲିଙ୍କୁ ଯାତ୍ରା ପାର୍ଟିରୁ ବାହାର କରିବା ଅସମ୍ଭବ। ଏଇ ଏବେ ଏବେ ନୂଆ ସିଜିନ୍ ପାଇଁ କେତେ ଯାତ୍ରା ପାର୍ଟି ତିଆରି ହେଲା, କେତେ କଳାକାର ଅଦଳ ବଦଳ ହେଲେ, କିନ୍ତୁ ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟରେ ସୋନାଲି ରହିଲେ। ହଁ, ପ୍ରେମ ତ ଆରମ୍ଭ ହୋଇଛି, ଆଉ କଥାରେ ଅଛି, ପ୍ରେମ ହେଲେ ସାତ ନଈ ସାତ ଦରିଆ ବି ପାର ହୋଇଯିବ। ପ୍ରେମ ହେଇଛି ଆଜ୍ଞା, ନହେଲେ ନିଜ ପିଲା ଆଉ ସ୍ୱାମୀଙ୍କୁ ଛାଡ଼ି ଯାତ୍ରାରେ ସୋନାଲି ରହିଥାନ୍ତେ କେମିତି? ନିଜ ଜନ୍ମ କଲା ପୁଅ ସ୍ୱାମୀ ଆଜି ଯାଇ ଥାନାରେ, କିନ୍ତୁ ମା ଅଭିନୟ କରୁଛନ୍ତି ପେଣ୍ଡାଲରେ। କିଛି ତ ଗୋଟେ ରହୁଛି, ନହେଲେ ସ୍ୱାମୀ ସୁଖ ଛାଡ଼ି କାହିଁକି ବା ଯାତ୍ରାରେ ପଡ଼ି ରହୁଛନ୍ତି ସୋନାଲି? ହୁଏତ ନାଣ୍ଡୁ ବାବୁ ବି ସ୍ୱାମୀ ସୁଖ ଦେଇ ଦେଉଥିବେ। ସବୁ ଠିକ୍ ଅଛି, କଳାକାର ମାଲିକ ଭିତରେ ଭଲ ସମ୍ପର୍କ ରୁହେ, ହେଲେ ନିଜ ଜନ୍ମ କଲା ପୁଅ ବା ଯାଇ ଥାନାରେ ବସିଲାଣି। ହଁ ଆଜ୍ଞା, ସବୁ ସତ ଏବେ ସାମ୍ନାକୁ ଆସିଲାଣି। ଭିତିରି ପ୍ରେମ ଚାଲିଛି ବୋଧେ ନାଣ୍ଡୁ ବାବୁ ଆଉ ସୋନାଲି ଭିତରେ, କାହିଁକିନା ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଆର ଆଣିଥିଲେ ସାଂଘାତିକ ଅଭିଯୋଗ, ଯାହାକି ନାଣ୍ଡୁ ବାବୁଙ୍କ ପ୍ରେମ ଜାଲରେ ପଡ଼ି ସୋନାଲି ପଣ୍ଡା ତାଙ୍କୁ ଛାଡ଼ି ଯାତ୍ରା ପାର୍ଟିରେ ରହିଛନ୍ତି। ଖାଲି ସେତିକି ନୁହେଁ, ସୋନାଲିଙ୍କ ପୁଅକୁ ମଧ୍ୟ ସୋନାଲି ଛାଡ଼ି ଦେଇ ପଳାଇଥିବା କଥା ମଧ୍ୟ ଶ୍ରୀକ୍ଷେତ୍ର ଅଭିଯୋଗ କରିଥିଲେ। ପରେ ଏ ବାବଦରେ ସୋନାଲି ମୁହଁ ଖୋଲି ତାଙ୍କୁ ଶ୍ରୀକ୍ଷେତ୍ର ଜୋର ଜବରଦସ୍ତ ବିବାହ କରିଥିବା କଥା କହିଥିଲେ। ଆଉ ଏହା ପରଠୁ ଆରମ୍ଭ ହୋଇଥିଲା ବିବାଦ। ଏ ବିବାଦ ଭିତରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ମଧ୍ୟ ବିବାଦ ଘେରରେ ରହିଥିଲେ। ଏନେଇ ସୋନାଲି ଶ୍ରୀକ୍ଷେତ୍ରଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହ କୋର୍ଟ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏବେ ଦେଖିବାକୁ ମିଳୁଛି ଆଉ କିଛି ଦୃଶ୍ୟ। ସୋନାଲିଙ୍କ ପୁଅ ଥାନାକୁ ଆସି ବାପାଙ୍କୁ ବଞ୍ଚାଇବା ପାଇଁ ପୋଲିସ ଆଗରେ କରୁଛନ୍ତି ନିବେଦନ। କିନ୍ତୁ ସୋନାଲିକୁ ଏମିତି ପ୍ରେମ ହେଇଛି ଯେ ସେ ନାଣ୍ଡୁ ବାବୁଙ୍କୁ ଛାଡ଼ି ଆସିବେ ବା କେମିତି? ଲୋକେ କହିଲେଣି, ନାଣ୍ଡୁ ପ୍ରେମରେ ଏତେ ପାୱାର ଯେ ସୋନାଲି ପୁଅ ଆଉ ସ୍ୱାମୀଙ୍କୁ ପଚାରିବେ ବା କାହିଁକି? ରିପୋର୍ଟ, ପ୍ରେସିଆ ନ୍ୟୁଜ୍।